ତାଙ୍କର ନିଷ୍ପତ୍ତି ସେ 19 ମାର୍ଚ୍ଚ ରାତି 3ଟା ବେଳେ ହିଁ ଫଇସଲା ଦେଇଥିଲେ ଆଉ 5:30 20 ମାର୍ଚ୍ଚରେ 5:30 ବେଳେ ହିଁ ଫାଶୀ ପାଇଁ ଉପଯୁକ୍ତ ସମୟ ବାହାର କରାଯାଇଥିଲା ଆଗରୁ ବଟ୍ ଫଇସଲା ଶୁଣାଗଲା 19 ମାର୍ଚ୍ଚ ରାତି 3ଟା ବେଳେ ଫାଶୀର ଜଷ୍ଟ କିଛି ଘଣ୍ଟା ପୂର୍ବରୁ ସେମାନଙ୍କୁ ଜଣାଇ ଦିଆଗଲା ଯେ ଫାଶୀ ହେବ ବୋଲି ଆଉ ସେମାନଙ୍କୁ କୁହାଯାଇଥିଲା ଯାହା ବି ଜେଲ୍ ତରଫରୁ ତା'ର ପ୍ରୋସେସ୍ ଥିଲା ସେମାନଙ୍କୁ ଗାଧୋଇବା ପାଇଁ କୁହାଯାଇଥିଲା ବଟ୍ ସେମାନେ ଗାଧୋଇ ନଥିଲେ ତା ପୂର୍ବ ଦିନ ରାତିରେ ମଧ୍ୟ ସେମାନେ ଖାଇନଥିଲେ ଠିକ୍ସେ ତା ଭିତରୁ ମୁକେଶ ଆଉ ଯିଏ ବିନୟ ରହିଛନ୍ତି ସେମାନେ ଖାଇଥିଲେ ବଟ୍ ଆଉ 2 ଜଣ ଯିଏ ଥିଲେ ସେମାନେ ଠିକ୍ଠାକ୍ ଖାଇବା ଖାଇନଥିଲେ ତ ତା'ପରେ ତାଙ୍କୁ ଯେତେବେଳେ ଫାଶୀର ଦିଲ୍ଲୀ ହାଇକୋର୍ଟ ଶୁଣାଣି ଦେଇଦେଲେ ତାଙ୍କୁ ଫାଶୀ ପାଇଁ କୁହାଗଲା ତ ସେତେବେଳେ ତାଙ୍କୁ ଗାଧୋଇବା ପାଇଁ କୁହାଗଲା ତ ସମସ୍ତେ ମନା କରିଥିଲେ ଆମେ କେହି ବି ଗାଧୋଇବୁନୁ ଖାଇବା ପାଇଁ ମଧ୍ୟ ଚାହା ପିଇବୁ କି ନାହିଁ ପଚରାଯାଇଥିଲା ତ ସେମାନେ ନହିଁ ନାହିଁ ଯାହା ପିଇବେନି କେବଳ ସମସ୍ତେ ହିଁ କାନ୍ଦିଥିଲେ ଭୁ ଭୁ ହୋଇ କାନ୍ଦିଥିଲେ ତାପରେ ମାନେ ଯାହା ବି ଜେଲ୍ ତରଫରୁ ପ୍ରୋସେସ୍ ଥାଏ ତ ସବୁ ପ୍ରକାର ପ୍ରୋସେସ୍ ଆରମ୍ଭ ହୋଇଥିଲା କାରଣ ଜଷ୍ଟ କିଛି ଘଣ୍ଟା ପୂର୍ବରୁ 3 ଘଣ୍ଟା ପୂର୍ବରୁ ଯେହେତୁ ଜଣା ହୋଇଥିଲା ତେଣୁ ସମୟ ଅନୁସାରେ ସବୁ କିଛି କାମ କରିବାକୁ ପଡ଼ିବ ସେପଟେ ପବନ ଜହ୍ଲାଦ ମଧ୍ୟଙ୍କୁ ପ୍ରିପେୟାର କରାଯାଇଥିଲା କାରଣ ପବନ ଜହ୍ଲାଦ ହିଁ ଏବେ 4 ଜଣଙ୍କୁ ଫାଶୀ ଦେବେ ସଙ୍ଗେ ସଙ୍ଗେ ଏମାନଙ୍କୁ କଳା କପଡ଼ା ମଧ୍ୟ ପିନ୍ଧାଇ ଦିଆହୋଇଥିଲା ତ କଳା କପଡ଼ା ପରେ ତାଙ୍କ ମୁହଁକୁ ମଧ୍ୟ କଳା କପଡ଼ାରେ ଗୁଡ଼ାଇ ଦିଆହୋଇଥିଲା କଳା କପଡ଼ା ପିନ୍ଧିବା ପାଇଁ କେହି ବି ରାଜି ହେଉନଥିଲେ ବହୁତ କଷ୍ଟରେ ମାନେ ବିନୟ ତ ଟୋଟାଲ ପିନ୍ଧୁନଥିଲା କିନ୍ତୁ ତାଙ୍କୁ ପିନ୍ଧିବାକୁ ପଡ଼ିବ ତାଙ୍କୁ ଜବରଦସ୍ତ ପିନ୍ଧାଯାଇଥିଲା ତାପରେ ତାଙ୍କର ମୁହଁରେ କଳା କପଡ଼ା ମଧ୍ୟ ବନ୍ଧା ଯାଇଥିଲା ତାପରେ ସେମାନେ ଯେଉଁ ସେଲ୍ରେ ଥିଲେ ସେ ସେଲ୍ରୁ ତାଙ୍କୁ ଫାଶୀ ଘରକୁ ଆସିବା ପାଇଁ ସେଇଟା 150 ମିଟର ପାଖାପାଖି ଦୂରତା ଥାଏ ତ ସେଇ 150 ମିଟର ଦୂରତା ସେମାନେ ଆସିଥିଲେ ତାଙ୍କ ହାତକୁ ମଧ୍ୟ ବନ୍ଧା ଯାଇଥିଲା ହାତକୁ ଲକ୍ କରି ଦିଆଯାଇଥିଲା ତାପରେ ସେମାନେ ଆସିକି ଫାଶୀ ଘର ପାଖରେ ପହଞ୍ଚିଥିଲେ ଫାଶୀ ଘର ପହଞ୍ଚିବା ପରେ ସେମାନେ ଟୋଟାଲି ଆସୁନଥିଲେ ବିନୟ ତ ଟୋଟାଲି ଆସୁନଥିଲା ତାକୁ ଟାଣି ଟାଣି ଅଣାଯାଇଥିଲା ଆଉ ଅଲଗା 3 ଜଣ ମଧ୍ୟ ସେମ୍ ସେମାନେ ଆସିବା ପାଇଁ କୁନ୍ଥୁ ହେଉଥିଲେ ତ ଜବରଦସ୍ତ ତାଙ୍କୁ ଅଣା ହୋଇଥିଲା ଜେଲ୍ ପ୍ରଶାସନ ବି ତାଙ୍କୁ ବୁଝାଇଥିଲେ କାରଣ ସେମାନେ ବି ଜେଲ୍ ପ୍ରଶାସନକୁ ବହୁତ ରିକ୍ୱେଷ୍ଟ କରିଥିଲେ ନାହିଁ ଆମକୁ ଛାଡ଼ି ଦିଅ ତ ଫାଶୀ ଦିଅନି ଫାଶୀରୁ ଆମକୁ ବଞ୍ଚାଇ ଦିଅ ବହୁତ ରିକ୍ୱେଷ୍ଟ ସେମାନେ କରିଥିଲେ କିନ୍ତୁ ଜେଲ୍ ପ୍ରଶାସନ ତାଙ୍କୁ ବୁଝାଇଥିଲେ ତାପରେ ପବନ ଜହ୍ଲାଦଙ୍କ କଥା ଆସିଥିଲା ସେ ମରିଲା ପୂର୍ବରୁ ଜଷ୍ଟ କଥା କହିବି ପବନ ଜହ୍ଲାଦ ତାଙ୍କର ଗୋଡ଼କୁ ବାନ୍ଧିଥିଲେ ତାପରେ ତାଙ୍କର ମାନେ ମୁହଁଟା ତାଙ୍କର ବେକକୁ ରଶିରେ ପଶାଇ ଦେଇଥିଲେ ପଶାଇ ଦେଇସାରିଲା ପରେ ତ ସମୟ ଆସିଯାଇଥିଲା ସେହି ସମୟ କିନ୍ତୁ ପବନ ଜହ୍ଲାଦଙ୍କୁ ସେମାନେ କହୁଥିଲେ ଯେ ନାହିଁ ଆମକୁ ଛାଡ଼ି ଦିଅ ଆମକୁ ଫାଶୀ ଦିଅ ନାହିଁ କିନ୍ତୁ ତା ପୂର୍ବରୁ ଯେତେବେଳେ ଫାଶୀ ହୋଇନଥିଲା ସେତେବେଳେ ତାଙ୍କୁ ଶେଷ ଇଚ୍ଛା ପଚରାଯାଇଥିଲା ବଟ୍ କେହି ବି ଶେଷ ଇଚ୍ଛା କହିଲେ ନାହିଁ ତାଙ୍କର କିଛି ଦରକାର ନାହିଁ କି ତାଙ୍କର ଘର ଲୋକଙ୍କୁ କିଛି ମାନେ ପଠାଇବାର ଅଛି କ'ଣ ଅଛି କେହି ତ କିଛି ପଠାଇନଥିଲେ ବଟ୍ ଅକ୍ଷୟ କିଛି ତା ଗୋଟେ କ'ଣ ଚିଠି ଲେଖି କେମିତି ପଠାଇଥିଲା ତ ଆଉ 3 ଜଣ ବାକି ପଠାଇନଥିଲେ ପବନ ଜହ୍ଲାଦକୁ ସେମାନେ ବି ଜାଣିପାରିଥିଲେ ମୁହଁରେ ତ କଳା କପଡ଼ା ବୁଢ଼ା ହୋଇଥିଲା ସେମାନେ କିଛି ଦେଖିପାରୁନଥିଲେ କିଏ କ'ଣ କରୁଛି ଜାଣିପାରୁନଥିଲେ ସବୁକିଛି ଇସାରା ମାଧ୍ୟମରେ ସେଠି ହେଉଥିଲା ତ ପବନ ଜହ୍ଲାଦକୁ ସେମାନେ କହୁଥିଲେ କି ନାହିଁ କି ଆମେ ସବୁବେଳେ ଗୋଟିଏ କଥା କହିଚାଲିଥିଲେ କି ଆମକୁ ଛାଡ଼ି ଦିଆଯାଉ କାରଣ ଗୋଟିଏ ଜାଗାରେ ହିଁ 4 ଜଣଙ୍କୁ ଫାଶୀ ଦିଆହେଇଥିଲା ତାଙ୍କ ବେକରେ ରଶି ପଶାଇଥିଲେ ପବନ ଜହ୍ଲାଦ ରଶି ଠିକ୍ରେ ପଶିଲା କି ନାହିଁ ତାପରେ ସଙ୍ଗେ ସଙ୍ଗେ ସେ ଠାରରେ ମାନେ ସେଠି ଯିଏ ଥିଲେ ଜେଲର୍ ଥିଲେ ତାଙ୍କୁ କହିଥିଲେ ଜେଲର୍ ମଧ୍ୟ ରୁମାଲ ଧରିଥିଲେ ତ ସଙ୍ଗେ ସଙ୍ଗେ ଆଉ 2 ମିନିଟ୍ ଜଷ୍ଟ ବାକି ଥିଲା ଗୋଡ଼କୁ ବି ବନ୍ଧା ଯାଇଥିଲା ତାପରେ ସେମାନେ ଛୋଟ ଏମିତି ଟାଇପ୍ରେ ହେଉଥିଲେ ମାନେ ଗିଡ଼ଗିଡ଼ା ହେଉଥିଲେ ମାନେ କହିବାକୁ ଗଲେ ମାନେ ଅସ୍ଥିର ଟାଇପ୍ରେ ଆମକୁ ଛାଡ଼ି ଦିଆଯାଉ ଏମିତି ଟାଇପ୍ରେ ସେମାନେ ହେଉଥିଲେ ତ 5:30 ସଙ୍ଗେ ବାଜିଲା ପରେ ରୁମାଲ ଖସାଇଲେ ତ ଯିଏ ଥିଲେ ଜେଲର୍ ଥିଲେ ଜେଲର୍ ପାଖରେ ମଧ୍ୟ ଡକ୍ଟର ଥିଲେ DM ଥିଲେ ଅଲଗା ମଧ୍ୟ 3-4 ଜଣ ଜେଲ୍ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ ଯାହା ବି ଯେଉଁମାନେ ଉପସ୍ଥିତ ରହିବା କଥା ପ୍ରଶାସନ ଅନୁସାରେ ସେମାନେ ଥିଲେ ସାଙ୍ଗେ ସାଙ୍ଗେ 5:30 ବାଜିଥିଲା ତ ରୁମାଲ ଖସିଥିଲା ତଳୁ ତ ଇସାରା ପାଇ ସାଙ୍ଗେ ସାଙ୍ଗେ ମାନେ ପବନ ଜହ୍ଲାଦ ଲିଭର୍ ଟାଣିଥିଲେ ତ ଟାଣିଲା ପରେ ସେମାନେ ତଳକୁ ଖସି ଯାଇଥିଲେ ତଳକୁ ଖସିଲା ପରେ 10-15 ମିନିଟ୍ ପରେ ଡକ୍ଟର ଯାଇକି ତାଙ୍କର ଚେକ୍ କରିଥିଲେ ତାଙ୍କର ବଡି ଚେକ୍ କରିଥିଲେ ତ ମୃତ ଘୋଷଣା ହୋଇଥିଲେ ସେମାନେ ତାପରେ ତାଙ୍କୁ ମାନେ DDU ହସ୍ପିଟାଲ ଅଣାଯାଇଥିଲା ପୋଷ୍ଟମର୍ଟମ୍ ପାଇଁ ପୋଷ୍ଟମର୍ଟମ୍ ପରେ ତାଙ୍କର ବଡିକୁ ତାଙ୍କର ଫ୍ୟାମିଲି ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା ତ ଏହା ହିଁ ଥିଲା ସାରା ପ୍ରୋସେସ୍ କାରଣ ତାଙ୍କର ଶେଷ ଇଚ୍ଛା ହିଁ କେବଳ ସେ ମାଗୁଥିଲେ ମଲା ପୂର୍ବରୁ ତ ଆମକୁ ଛାଡ଼ି ଦିଆଯାଉ ଆମକୁ ଫାଶୀ ଦିଆ ନଯାଉ ତ ଛାଡ଼ି ଦିଆ ନଯାଉ ନ ଗୋଟେ କଥା ତ ଆମକୁ ଫାଶୀ ଦିଅନି ଅଲଗା କିଛି ଯାହା ବି ସଜା ଦିଅ କିନ୍ତୁ ଫାଶୀ ଦିଅନି ଏମିତି ହିଁ କାନ୍ଦିକି ସେମାନେ ରିକ୍ୱେଷ୍ଟ କରୁଥିଲେ କିନ୍ତୁ ଦୋଷ କଲାବେଳେ ତ ସେମାନେ ସେମିତି କିଛି ଭାବିଲେ ହିଁ ନାହିଁ ତ ଏମିତି କିଛି ଘଟଣା ମାନେ ଭାବନା ବାହାରର କାମ ସେ କରିଛନ୍ତି ତେଣୁ ଦୋଷୀକୁ ଉଚିତ ଦଣ୍ଡ ମିଳିଛି ନ୍ୟାୟ ବ୍ୟବସ୍ଥା ବି ଠିକ୍ଠାକ୍ ମିଳିଛି ତ ଆପଣଙ୍କ ମତରେ କ'ଣ ରହିଛି ଏମାନଙ୍କୁ ଫାଶୀ ହେଲା ଠିକ୍ ହେଲା କି ଭୁଲ ହେଲା ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ତା ସହିତ ଆମ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ରହୁଛି ନମସ୍କାର।